ଗୋଟେ ମଣିଷ ବର୍ବାଦ ହେବାର ଫାଷ୍ଟ ରିଜନ ହଉଛି ଲଭ୍। ଯଦି ପ୍ରେମ କରୁଛ, ଠିକ ଅଛି। ଯଦି ସେଇଟା ସାରା ଜୀବନ ପାଇଁ ଯଦି ରହିଯାଉଛି, I mean ବାହାଘର ଇଏ ସିଏ ପର୍ଯ୍ୟନ୍ତ ସବୁ କିଛି ପାଇଁ ରହିଯାଉଛି, ଦେନ୍ ଠିକ ଅଛି। ଯଦି ମଝିରେ ବ୍ରେକଅପ୍ ହେଇଯାଉଛି, ତାହେଲେ ଗୋଟେ ମଣିଷ ବର୍ବାଦ ହେଇଯାଉଛି। ସେଇଥିପାଇଁ ମୁଁ କହିଲି କି ଗୋଟେ ମଣିଷ ବର୍ବାଦ ହେବାର ଫାଷ୍ଟ ରିଜନ ହଉଛି ଲଭ୍। ମାନେ ଗୋଟେ ମଣିଷ ଯେତେବେଳେ ତମକୁ ଲଭ୍ କରୁଛି, ଲଭ୍ କଲା ପରେ ତମେ ତାକୁ ପୁରା ହାର୍ଡଲି ନେଇଯାଇଛ, ତା ସହିତ ଫ୍ୟୁଚର ଦେଖିଦେଇଛ, ମତେ ଏମିତି କରିବାର ଅଛି, ସେମିତି କରିବାର ଅଛି, ସବୁ କିଛି। ଆଟ୍ the ଏଣ୍ଡରେ ତମର ବ୍ରେକଅପ୍ ହେଇଯାଉଛି। ଆଉ ସେ ଟାଇମରେ ପ୍ରାୟ ପିଲା ଏଇଆ କରୁଛନ୍ତି କି ତା ପାଇଁ କାନ୍ଦୁଛନ୍ତି, ତା ପାଇଁ ହାତ କାଟୁଛନ୍ତି, ତା ପାଇଁ ଜୀବନ ଦେଇ ଦେଉଛନ୍ତି। ଆକ୍ଚୁଆଲି ତମେ ଏମିତି କିଛି କାମ କର ଯୋଉଟା କି ସିଏ ଦେଖିକି ପସ୍ତେଇବ। ଯିଏ କି ତମକୁ ଛାଡିକି ଯାଇଛି, ସିଏ ଏଇଆ ପସ୍ତେଇବ କି ମୁଁ ୟା ଠାରୁ ଦୂରେଇକି ବହୁତ ବଡ ଭୁଲ କରିଛି। ଏଇଆ ସିଏ ପସ୍ତେଇବା ଦରକାର। ତମେ ସେମିତି କିଛି କାମ କର, ତାକୁ ସେମିତି କିଛି କାମ ଦେଖାଅ। ନିଜ ବଳରେ, ନିଜ ବୁଦ୍ଧିରେ ତମେ ଏମିତି ଆଗକୁ ବଢ କି ସେଇ ମଣିଷ ତମକୁ ଦେଖିକି ପୁଣି ଥରେ ଝୁରି ହବ, ତମେ ଯେମିତି ତା ପାଇଁ ଝୁରି ହଉଥିଲ। ତମେ ମାନେ ମାନେ ହାର ମାନି ଯାଉଛ କି ନା ନା, ସିଏ ମତେ ଛାଡିକି ଯାଇଛି, ମାନେ ମୁଁ ଆଉ କିଛି କରିପାରିବିନି, ସେ ହିଁ ମୋର ସବୁ କିଛି ଥିଲା, ସିଏ ଗଲା ପରେ ମୁଁ ଆଉ ଲାଇଫରେ କିଛି ବି କରିପାରିବିନି। ଏଇଆ ଭାବିକି ତମେ କିଏ ତ ନିଜର ହାତ କାଟି ଦଉଛ, କିଏ ତ ନିଜର ଜୀବନ ଦେଇ ଦଉଛ, ଏମିତି କିଛି ଡିସିସନ ନେଉଛ ତମେ ମାନେ। କିଏ ତ ଘର ଛାଡିକି ସବୁଦିନ ପାଇଁ ପଳଉଛ। ମାନେ ଯେତେବେଳେ ସେ ଝିଅ ହଉ କିମ୍ବା ପୁଅ ହଉ ତମକୁ ଛାଡିକି ଯାଉଛି, ସେତେବେଳେ ନା ତମେ ଏମିତି ଗୋଟେ ମାଇଣ୍ଡ ସେଟ୍ କ୍ରିଏଟ କର ଯୋଉଟା କି ତମକୁ ଲୋ ଲେଭେଲରୁ ହାଇ ଲେଭେଲ ପର୍ଯ୍ୟନ୍ତ ନେଇକି ପଳେଇବ। ଆଉ ଥରେ ଯଦି ସେଇ ଟାଇମରେ ତମର ମାଇଣ୍ଡ ସେଟ୍ ସେମିତି କିଛି କରିଦେଲ ନା, ମୁଁ ସିଓର, ମାନେ ଗ୍ୟାରେଣ୍ଟି ଦେଇକି କହୁଛି କି ତମେ ଯାହା ଚାହିଁବ କରିପାରିବ। ଯେତେ ଦୂର ପର୍ଯ୍ୟନ୍ତ ଚାହିଁବ, ସେତେ ଦୂର ପର୍ଯ୍ୟନ୍ତ ଯାଇପାରିବ। ଯେତେ ପାରିବା କଥା ଡେଭଲପ କରିପାରିବ। ତମକୁ ସେଇ ଟାଇମରେ କେହି ଅଟକେଇ ପାରିବେନି। ରକେଟ ଭଳିଆ ତମେ ସାଏଁ ସାଏଁକି ପଳେଇବ। ତମେ ଖାଲି ତା ୱେଟିଂ ରେ ବସିଛ, ସେ ପୁଣି ଥରେ ଫେରି ଆସନ୍ତା କି, ପୁଣି ଥରେ ସେ ଦିନ ଗୁଡିକୁ ଫେରି ଆସନ୍ତା କି, ପୁଣି ଥରେ ତା ସହିତ ବୁଲନ୍ତି, ଖେଳନ୍ତି, ପାର୍କ ଯାଆନ୍ତି। ତମେ ଏଇଆ ଭାବୁଛ। ଗୋଟେ ମଣିଷ ତମକୁ ଛାଡିକି ଗଲା ପରେ ତମେ ଏମିତି କିଛି ମାଇଣ୍ଡ ସେଟ୍ କର ଯୋଉଟା କି ତମକୁ ଲୋ ଲେଭେଲରୁ ହାଇ ଲେଭେଲ ପର୍ଯ୍ୟନ୍ତ ନେଇକି ପଳେଇବ। ତମେ ଯୋଉ ଜଲ୍ଦି କିଛି ହାର ମାନି ଯାଉନ କି ସିଏ ମତେ ଛାଡିକି ପଳେଇଲା, ଆଉ ମୁଁ କିଛି ବି କରିବିନି, ମୁଁ ବର୍ବାଦ ହେଇଗଲି। କେବେ ବି ବର୍ବାଦ ହେଇନ, ବରଂ ସେଇଟା ହିଁ ବେଷ୍ଟ ଟାଇମ। ସେଇ ଟାଇମରେ ତମେ ଯୋଉ ଟାଇପର ମାଇଣ୍ଡ ସେଟ୍ କରିବ ନା, ସେଟା ବିଜନେସ ହଉ, ପାଠ ପଢା ହଉ କି ଯାହା କିଛି, ସେ ଟାଇମରେ ସବୁ କିଛି କରିପାରିବ ତମେ ମାନେ। ଆଉ ଯଦି ବି ଏଇ ଟାଇପର କୋଉ ପିଲାମାନେ ବି ଅଛ ନା, ତାହେଲେ ଥରେ ସେଇଭଳିଆ ମାଇଣ୍ଡ ସେଟ୍ କରିକି ଦେଖ ଆଉ 5 ବର୍ଷ ପରେ ଦେଖିବ ତମେ କୋଉ ଲେଭେଲରେ ଥିବ ଆଉ ସେ ଝିଅ କିମ୍ବା ସେ ପୁଅ କୋଉ ଲେଭେଲରେ ଥିବ। ଥରେ ଟିକେ ଟ୍ରାଏ କର। ଆଉ ଯୋଉମାନେ ବି ଟ୍ରାଏ କରୁଛ ନା, ମୋର ଏଇ ଭିଡିଓରେ କମେଣ୍ଟ କରିକି ଯାଅ, ତାକି ମୁଁ ବି ଜାଣିପାରିବି କେତେ ଜଣ ଏମିତି ଆଗକୁ ବଢିବାରେ ଟ୍ରାଏ କରୁଛନ୍ତି ବୋଲିକି।